ଭାରତୀୟ କ୍ରିକେଟ ଇତିହାସରେ 9 ମାର୍ଚ୍ଚ 2025 ଦିନଟି ଅମର ହୋଇଗଲା। ଏହି ଦିନ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫିର ଟାଇଟଲ ଜିତିଛି ଭାରତ। ଭାରତକୁ ବିଜୟ ଦେଇଥିବା ରବୀନ୍ଦ୍ର ଜାଡେଜାଙ୍କ 4ଟି ଇନିଂସ ସୋସିଆଲ ମିଡିଆରେ ବହୁଳ ଭାବେ ସେୟାର ହୋଇଛି। କିନ୍ତୁ ଏହି ସମୟରେ ସବୁଠାରୁ ଚର୍ଚ୍ଚିତ କଥା ହେଉଛି ଭାରତୀୟ ଦଳକୁ ଦିଆଯାଇଥିବା ଧଳା କୋଟ୍ ବା ଧଳା ବ୍ଲେଜର। ଚାମ୍ପିୟନ୍ସ ଟ୍ରଫି ବିଜେତାଙ୍କୁ କାହିଁକି ଧଳା କୋଟ୍ ଦିଆଯାଏ ଏବଂ ଏହାର ମହତ୍ତ୍ୱ କ'ଣ ରହିଛି? ଆଜି ଆସନ୍ତୁ ଜାଣିବା ଏହା ପଛର କାରଣ କ'ଣ। ଯଦିଓ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ 1998ରେ ଆରମ୍ଭ ହୋଇଥିଲା, କିନ୍ତୁ ବିଜେତା ଦଳକୁ ଧଳା ବ୍ଲେଜର ଦେବାର ପରମ୍ପରା 2009 ମସିହାରେ ଆରମ୍ଭ ହୋଇଥିଲା। ଆଇସିସିର ଅଫିସିଆଲ ୱେବସାଇଟ୍ରେ ଧଳା କୋଟ୍ ପଛରେ ଲୁଚି ରହିଥିବା ରହସ୍ୟ ପ୍ରକାଶ ପାଇଛି। ଆଇସିସି ଅନୁଯାୟୀ ଧଳା କୋଟ୍ ସମ୍ମାନର ବ୍ୟାଚ୍ ଭାବରେ ଦିଆଯାଏ। ସରଳ ଭାଷାରେ କହିବାକୁ ଗଲେ ଧଳା କୋଟ୍ ହେଉଛି ବିଜୟୀ ଦଳ ପ୍ରତି ସମ୍ମାନ, ଦୃଢ଼ ନିଷ୍ଠା ଏବଂ ମହାନତା ପ୍ରଦର୍ଶନ କରିବା। ଏହା ଭବିଷ୍ୟତ ପିଢ଼ିକୁ ପ୍ରେରଣା ଦେବାର ମଧ୍ୟ ଏକ ପ୍ରତୀକ ଅଟେ। ଧଳା ବ୍ଲେଜର ପାଇବା ବିଜେତା ଦଳ ଟ୍ରଫି ଜିତିବା ପାଇଁ ଯେଉଁ ଉତ୍ସାହ ଦେଖାଇଥିଲା ତାହା ମଧ୍ୟ ପ୍ରତିଫଳିତ କରେ। ଚାମ୍ପିୟନ୍ସ ଟ୍ରଫି ବିଜେତାଙ୍କୁ ଧଳା ବ୍ଲେଜର ପିନ୍ଧାଇବାର ପରମ୍ପରା 2009ରେ ଆରମ୍ଭ ହୋଇଥିଲା। ଏହି 2009 ଟୁର୍ଣ୍ଣାମେଣ୍ଟ ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିଲା। ସେହି ସମୟରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଫାଇନାଲରେ ପହଞ୍ଚିଥିଲେ। ଫାଇନାଲରେ ରିକି ପଣ୍ଟିଂଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ ଦଳ ନ୍ୟୁଜିଲାଣ୍ଡକୁ 6 ୱିକେଟରେ ପରାସ୍ତ କରି ଚାମ୍ପିୟନ୍ସ ଟ୍ରଫି ଟାଇଟଲ ଜିତିଥିଲା। ଅଷ୍ଟ୍ରେଲିଆ ପ୍ରଥମ ଦଳ ଥିଲା ଯାହାକୁ ସମ୍ମାନ ସ୍ୱରୂପ ଧଳା କୋଟ୍ ଦିଆଯାଇଥିଲା। ଆପଣଙ୍କୁ ମନେ ପକାଇ ଦେଉଛୁ ଯେ ଏହି କୋଟ୍ 2013 ଚାମ୍ପିୟନ୍ସ ଟ୍ରଫିର ବିଜେତା ଭାରତକୁ ମଧ୍ୟ ଦିଆଯାଇଥିଲା ଏବଂ 2017ରେ ପାକିସ୍ତାନକୁ ମଧ୍ୟ ସମ୍ମାନ ସ୍ୱରୂପ ଏହି ଧଳା ବ୍ଲେଜର ଦିଆଯାଇଥିଲା।